ମୋର ଏ ଦେଶ ମାଟିରେ ଦେଶବାସୀ ଚାରି ଯାଆନ୍ତୁ ବୋଲି ନାଟକକୁ ପରିସମାପ୍ତି କରିଛୁ। ଆଜିର ଏହି ନାଟକ ଯାହାକୁ ରଚନା କରିଛନ୍ତି ଆମର ମଞ୍ଚର ବା ବାମ ପାର୍ଶ୍ୱରେ ଥିବା ପଞ୍ଚାନନ ସାର୍ ଏବଂ ଆମର ଏ ନାଟକକୁ ନିର୍ଦ୍ଦେଶନା ଦେଇ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛନ୍ତି ଆମର ଗୁରୁ ବିଜୟ ପଟ୍ଟନାୟକ। ସଙ୍ଗୀତରେ ଆମକୁ ସହଯୋଗ କରିଥିଲେ ଶ୍ରୀଯୁକ୍ତ ଅଶୋକ ଗାଣ୍ଠିଆ। ମୁଁ ଆମର ସଙ୍ଗୀତ ନିର୍ଦ୍ଦେଶକକୁ ନିବେଦନ କରିବି ଦୟାକରି ମଞ୍ଚକୁ ଆସିବେ। ଲାଇଟ୍ରେ ଆମକୁ ସହଯୋଗ କରିଛନ୍ତି ମିଷ୍ଟର ସଞ୍ଜୟ କୁମାର। କଷ୍ଟ୍ୟୁମ୍ରେ ଜନତା ଚିତ୍ରାଳୟ। ଆପଣମାନଙ୍କ ଆଗରେ ଆମେ ଯେଉଁମାନେ ଅଭିନୟ କରିଥିଲୁ ଆମମାନଙ୍କ ପରିଚୟ କରିବା ମଧ୍ୟ ଆବଶ୍ୟକ, କିନ୍ତୁ ଏହା ପୂର୍ବରୁ ମୁଁ ଅନୁରୋଧ କରିବି ଯେହେତୁ ଏ ନାଟକର ରଚୟିତା ଆମ ପାଖରେ ଉପସ୍ଥିତ ଅଛନ୍ତି ତାଙ୍କ ମୁହଁରୁ ଦୁଇ ପଦ। ଧନ୍ୟବାଦ ଯେ ନାଟକଟି ଯେ ଆପଣଙ୍କୁ କେମିତି ଲାଗିଛି। ଏ ତ ଗୋପବନ୍ଧୁଙ୍କ ନାଟକ, ଏ ତ ଅନ୍ୟ ନାଟକ ପରି ଲାଗିବ ନାହିଁ। ତେଣୁ ନାଟକଟାକୁ ଆମେ ଗ୍ରହଣ କରିନେବାକୁ ପଡ଼ିବ। ଯେଉଁ ପାଣ୍ଡୁଲିପିଟି ମୁଁ ପ୍ରସ୍ତୁତ କରିଥିଲି ସେ ହେଉଛି 100 ପୃଷ୍ଠାର, ଅବଶ୍ୟ ଅକ୍ଷର ବଡ଼ ସାଇଜ ଡିଟିପି କରାଯାଇଥିଲା। ତା 2.5 ଘଣ୍ଟା ଅବଧିର କମ୍ ନୁହେଁ ସମ୍ପୂର୍ଣ୍ଣ ନାଟକ, କିନ୍ତୁ ତାକୁ ଟିକେ ସଂକ୍ଷିପ୍ତ କରାଯାଇଛି କାହିଁକିନା ଆମର ଏତେ ଧୈର୍ଯ୍ୟ ନାହିଁ ଆଦର୍ଶବାଦ ଶୁଣିବା ଲାଗି ଆମର ନାହିଁ। ତେଣୁ ସେହି ଅନୁସାରେ ଯେ ତାକୁ ଦାସକାଠିଆଟାକୁ ମୁଁ ନିଜେ ଦେଖିଛି ଯେ ତା ଭିତରେ ଆମେ ନାଟକଟାକୁ କେମିତି ଗୋପବନ୍ଧୁଙ୍କ ବାଣୀ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଗ୍ରହଣୀୟ ହେବ ଯେମିତି ଯେ ତାକୁ ସେମାନେ ଯେମିତି ଉପଭୋଗ ବି କରିପାରିବେ ଏହାକୁ ବି ଆମେ ଦୃଷ୍ଟିରେ ରଖିଛୁ। ତେବେ ନାଟକଟିକୁ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ ଏବଂ ଆମେ ଆଶା ରଖିଛୁ ଏଇଟା ଗୋଟେ ପରୀକ୍ଷା ଭାବରେ କରାଗଲା। ଯଦି ୟାକୁ ଦର୍ଶକ ବନ୍ଧୁମାନେ ଗ୍ରହଣ କରନ୍ତି ତାକୁ ଆଉ ଟିକେ ଯତ୍ନ କରି ଆଉ ଟିକେ ପରିବର୍ତ୍ତିତ କରି ଆଗାମୀ ଦିନରେ ଆମେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରିବୁ ବା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଆକୁ ମଞ୍ଚସ୍ଥ କରିବାକୁ ଚେଷ୍ଟା କରିବୁ। ହରିନାମ ଇଏ ଭଲ ଲାଗିନପାରେ, ଜଗନ୍ନାଥଙ୍କ ବାଣୀ ଭଲ ଲାଗିନପାରେ, କିନ୍ତୁ ଲୋକଙ୍କ ମନରେ ତାକୁ ପ୍ରବେଶ କରିବାକୁ ପଡ଼ିବ। ତେଣୁ ଗୋପବନ୍ଧୁଙ୍କ କାହାଣୀ